ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟବଂଶୀ ସୁରଜ, ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ସଙ୍ଗୀନ ମୁହୂର୍ତ୍ତରେ ମୋତେ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ୁଛି ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ନାମାଙ୍କନ ପତ୍ର ଦାଖଲ ହେବା ଆନୁଷ୍ଠାନିକ ନିର୍ବାଚନର ଅୟମାରମ୍ଭ ସହିତ ସମାନ। ଆସନ୍ତାକାଲି ଦିନ 11 ସମୟରେ ମୁଁ ଭଦ୍ରକଠାରେ ନାମାଙ୍କନ ପତ୍ର ଦାଖଲ କରିବି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଆଶା କରୁଛି। ଯେଉଁଭଳି ଭାବରେ ଆପଣମାନେ ପ୍ରଥମ ଦିନଠୁ ଆରମ୍ଭ କରି ଆଜି ଯାଏଁ ମୋତେ ଆଶୀର୍ବାଦ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ଚିର ଋଣୀ ଏବଂ ଆପଣମାନଙ୍କର ଅତି ଆଦରଣୀୟ ପରିବାରର ସଦସ୍ୟ ଭାବରେ ମୁଁ ମୋର ବିଶାଳ ପରିବାରକୁ ନିବେଦନ କରିବି ଯେ ମୋ ପ୍ରତି ଆସନ୍ତାକାଲି ଯେଉଁ ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ସେହି ଦିନରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସଦିଚ୍ଛା ମୋ ଉପରେ ଥାଉ। ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟବଂଶୀ ସୁରଜ, ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ସଙ୍ଗୀନ ମୁହୂର୍ତ୍ତରେ ମୋତେ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ୁଛି ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ନାମାଙ୍କନ ପତ୍ର ଦାଖଲ ହେବା ଆନୁଷ୍ଠାନିକ ନିର୍ବାଚନର ଅୟମାରମ୍ଭ ସହିତ ସମାନ। ଆସନ୍ତାକାଲି ଦିନ 11 ସମୟରେ ମୁଁ ଭଦ୍ରକଠାରେ ନାମାଙ୍କନ ପତ୍ର ଦାଖଲ କରିବି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଆଶା କରୁଛି। ଯେଉଁଭଳି ଭାବରେ ଆପଣମାନେ ପ୍ରଥମ ଦିନଠୁ ଆରମ୍ଭ କରି ଆଜି ଯାଏଁ ମୋତେ ଆଶୀର୍ବାଦ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ଚିର ଋଣୀ ଏବଂ ଆପଣମାନଙ୍କର ଅତି ଆଦରଣୀୟ ପରିବାରର ସଦସ୍ୟ ଭାବରେ ମୁଁ ମୋର ବିଶାଳ ପରିବାରକୁ ନିବେଦନ କରିବି ଯେ ମୋ ପ୍ରତି ଆସନ୍ତାକାଲି ଯେଉଁ ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ସେହି ଦିନରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସଦିଚ୍ଛା ମୋ ଉପରେ ଥାଉ। ନମସ୍କାର। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।